I am ମୁଁ ଅଟେ। We are ଆମ୍ଭେ ଅଟୁ। You are ତୁମ୍ଭେ ଅଟ। He is ସେ ଅଟେ। It is ଏହା ଅଟେ। This is ଏହା ଅଟେ। That is ତାହା ଅଟେ। They are ସେମାନେ ଅଟନ୍ତି। These are ଏହା ସବୁ ଅଟେ। Those are ତାହା ସବୁ ଅଟେ। I am a boy ମୁଁ ଜଣେ ପିଲା ଅଟେ। We are boys ଆମେମାନେ ପିଲା ଅଟୁ। You are a child ତୁମ୍ଭେ ଜଣେ ଶିଶୁ ଅଟ। You are a children ତୁମ୍ଭେମାନେ ଶିଶୁ ଅଟ। He is a man ସେ ଜଣେ ମଣିଷ ଅଟେ। His name is Ram ତାହାର ନାମ ରାମ। My name is Rahul ମୋର ନାମ ରାହୁଲ। She is a girl ସେ ଜଣେ ଝିଅ। Her name is ଗୀତା ତାହାର ନାମ ଗୀତା। ଗୀତା is a girl ଗୀତା ଜଣେ ଝିଅ। This is my hand ଏହା ମୋର ହାତ ଅଟେ। It is my pen ଏହା ମୋର କଲମ। These are students ସେମାନେ ଛାତ୍ର ଅଟନ୍ତି। Their names are ଶିବା ରାହୁଲ and ଆଦି ସେମାନଙ୍କ ନାଁ ଶିବା ରାହୁଲ ଓ ଆଦି। These are fruits ଏଗୁଡ଼ିକ ଫଳ। These fruits are ripe ଏ ଫଳ ଗୁଡ଼ିକ ପାଚିଲା। Those are my books ସେଗୁଡ଼ିକ ମୋର ବହି। Those books are new ସେ ବହି ଗୁଡ଼ିକ ନୂଆ।